ହ୍ୟାଲୋ ସାଙ୍ଗମାନେ, ଲାଡ଼ୁ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆସିଗଲା କୋଳି ସିଜନ୍। କ'ଣ ଇଏ କ'ଣ ହେବ କହିଲେ? ଏବେ ଆଚାର। ଆଚାର ପାଇଁ ଧୁଆ ଧୁଇ ହେଇଗଲା। ତାକୁ ଧୋଇକିରି, ଭଲ ଭାବରେ ଧୋଇକିରି ଛାତ ଉପରକୁ ପଳେଇଲୁ ଆମେ ତାକୁ ଶୁକେଇବାକୁ। ତାକୁ ଏମିତି ଆମେ ଶୁକେଇ ଦେଇକି ଆସିଲୁ, ତଳକୁ ପଳେଇ ଆସିଲୁ। ରୋଷେଇବାସ ହେବ ନା ସୋମବାରେ। ମୋ ଝିଅ ଏଇଠି ବସିଗଲା ତାର କାରୁକାର୍ଯ୍ୟ କରିବାରେ। କାରୁକାର୍ଯ୍ୟ କରିବାରେ ତ ଛୋଟ ପିଲା ମାଷ୍ଟର ନା। ତାପରେ ଆସିଗଲି ସୋମବାରର, ସୋମବାର ଅରୁଆ ବାରି, ଅରୁଆ ଭାତ। ଏଠି ଡାଲମା ସେଟି ଦେବାକୁ, ଡାଲମା ସେଟି ଦେଲା। ତା ଭିତରେ ଜିରା ଲଙ୍କା ଗୁଣ୍ଡ ଟିକେ ଗୁଣ୍ଡ କରିଦେଲି। ଡାଲମା ସେଟି ଦେଲା ପରେ ଡାଲମା ଛୁଙ୍କ କରିଦେଲି। ଡାଲମା ଛୁଙ୍କ କରିକି ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଜିରା ଲଙ୍କା ଗୁଣ୍ଡ କୁଟିକି ସାଥି ସାଥି ପକାଇବେ, ଯେଉଁ ଟେଷ୍ଟ, ସାଥି ସାଥି କରିବେ, ପକାଇଦେବେ, ବାସ୍ ଗଲା। ଡାଲମା ଟିକେ ହେଇଗଲା। ତାପରେ ଓଉ ସିଝେଇ ଦେଇଥିଲି, ଓଉ ଖଟା ଟିକେ ହେଇଗଲା। ଓଉ ଖଟା ଟିକେ କରିଦେଲି। ଓଉ ଖଟାଟା କେମିତି ହେଇଛି କହିବେ? ଓଉ ଖଟା ଚିନି ପଡ଼ିଛି, ଗୁଡ଼ ପକାଇନି। ତାପରେ ଶାଗ ଧୋଇକି ଥୋଇ ଦେଇଥିଲି, ଭଲ ଆଗରେ ଧୋଇକି ଥୋଇ ଦେଇଥିଲି ଶାଗ। ଶାଗ ପୁରା ଚୁନ ଚୁନ କାଟି ଦେଇକି ଶାଗଟେ ଭଜା ହେବ। ଅରୁଆ, ଡାଲମା, ଖଟା, ଶାଗ ଭଜା। ଶାଗଟେ ଭଲ କି ନଡ଼ିଆ ଟିକେ ଦେଇକି ଶାଗଟା ଭାଜିଦେଲି। ଡାଲମାରେ ବି ନଡ଼ିଆ ପକାଇଥିଲି। ତାପରେ ବାଇଗଣ ଟିକେ ଛାଣିଦେଲି। ରହୁଛି, ନମସ୍କାର।